ଜୟ ଜଗନ୍ନାଥ। ଆଜି 23 ଅଗଷ୍ଟ 2025 ଶନିବାର, ଆମ ସାଧାରଣ ଜ୍ଞାନ ପ୍ରତିଯୋଗିତା ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ପ୍ରତିଯୋଗିତାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଂଶଗ୍ରହଣ କରିପାରିବେ। ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଏହାର ଫଳାଫଳ ଘୋଷଣା କରାଯିବ। ସର୍ବପ୍ରଥମେ ନିର୍ଭୁଲ ଉତ୍ତର ପ୍ରାପ୍ତ ହୋଇଥିବା ଛାତ୍ରଛାତ୍ରୀଙ୍କୁ 200 ଟଙ୍କା ପ୍ରଥମ ପୁରସ୍କାର ଦିଆଯିବା ସଙ୍ଗେ ସଙ୍ଗେ 2 ଜଣଙ୍କୁ 50 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଉତ୍ତର ଗୁଡ଼ିକ ଗୁରୁବାର ପୂର୍ବରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଏବଂ ଫୋନ୍ ନମ୍ବର ସହ ପହଞ୍ଚିବା ଆବଶ୍ୟକ। ଜୟ ଜଗନ୍ନାଥ। ଆଜି 23 ଅଗଷ୍ଟ 2025 ଶନିବାର, ଆମ ସାଧାରଣ ଜ୍ଞାନ ପ୍ରତିଯୋଗିତା ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ପ୍ରତିଯୋଗିତାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଂଶଗ୍ରହଣ କରିପାରିବେ। ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଏହାର ଫଳାଫଳ ଘୋଷଣା କରାଯିବ। ସର୍ବପ୍ରଥମେ ନିର୍ଭୁଲ ଉତ୍ତର ପ୍ରାପ୍ତ ହୋଇଥିବା ଛାତ୍ରଛାତ୍ରୀଙ୍କୁ 200 ଟଙ୍କା ପ୍ରଥମ ପୁରସ୍କାର ଦିଆଯିବା ସଙ୍ଗେ ସଙ୍ଗେ 2 ଜଣଙ୍କୁ 50 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଉତ୍ତର ଗୁଡ଼ିକ ଗୁରୁବାର ପୂର୍ବରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଏବଂ ଫୋନ୍ ନମ୍ବର ସହ ପହଞ୍ଚିବା ଆବଶ୍ୟକ। ଜୟ ଜଗନ୍ନାଥ। ଆଜି 23 ଅଗଷ୍ଟ 2025 ଶନିବାର, ଆମ ସାଧାରଣ ଜ୍ଞାନ ପ୍ରତିଯୋଗିତା ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ପ୍ରତିଯୋଗିତାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଂଶଗ୍ରହଣ କରିପାରିବେ। ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଏହାର ଫଳାଫଳ ଘୋଷଣା କରାଯିବ। ସର୍ବପ୍ରଥମେ ନିର୍ଭୁଲ ଉତ୍ତର ପ୍ରାପ୍ତ ହୋଇଥିବା ଛାତ୍ରଛାତ୍ରୀଙ୍କୁ 200 ଟଙ୍କା ପ୍ରଥମ ପୁରସ୍କାର ଦିଆଯିବା ସଙ୍ଗେ ସଙ୍ଗେ 2 ଜଣଙ୍କୁ 50 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଉତ୍ତର ଗୁଡ଼ିକ ଗୁରୁବାର ପୂର୍ବରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଏବଂ ଫୋନ୍ ନମ୍ବର ସହ ପହଞ୍ଚିବା ଆବଶ୍ୟକ। ଜୟ ଜଗନ୍ନାଥ। ଆଜି 23 ଅଗଷ୍ଟ 2025 ଶନିବାର, ଆମ ସାଧାରଣ ଜ୍ଞାନ ପ୍ରତିଯୋଗିତା ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ପ୍ରତିଯୋଗିତାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଂଶଗ୍ରହଣ କରିପାରିବେ। ସପ୍ତାହର